ଅଲମ୍ପିକ୍ସ ପରେ ପାରା ଅଲମ୍ପିଆନ୍ସକୁ ଉତ୍ସାହିତ କରିବେ ପ୍ରଧାନମନ୍ତ୍ରୀ। ଭିସରେ ଖେଳାଳିଙ୍କୁ ମୋଦି ଦେବେ ବିଜୟର ମନ୍ତ୍ର। ଚବିଶରୁ ଟୋକିଓରେ ଟକ୍କର, ନଅ ବିଭାଗର ଭାରତର 54 ଖେଳାଳି। ଭାରତୀୟ ପୁରୁଷ ଓ ମହିଳା ହକି ଟିମ୍କୁ ଓଡ଼ିଶାରେ ଦିଆଯିବ ସମ୍ବର୍ଦ୍ଧନା। ସମ୍ମାନିତ କରିବେ ମୁଖ୍ୟମନ୍ତ୍ରୀ, ଭବ୍ୟ ସ୍ୱାଗତ ପାଇଁ ପ୍ରସ୍ତୁତ ଲୋକସଭା ଭବନ। ଟିମ୍ ଇଣ୍ଡିଆର ଖେଳାଳିଙ୍କ ସୁରକ୍ଷା ପାଇଁ ରାଜଧାନୀରେ ସୁରକ୍ଷା କଡ଼ାକଡ଼ି। ଅସମ୍ଭାଳ ଆଫଗାନିସ୍ତାନକୁ ନେଇ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ। ନାଗରିକଙ୍କ ସୁରକ୍ଷା ଅଧିକାର ପାଇଁ ସମସ୍ତଙ୍କୁ ଏକାଠି ହେବାକୁ ଆହ୍ୱାନ। ଯୁଦ୍ଧ ଏବଂ ହିଂସା ଛାଡ଼ି ନୂତନ ସରକାର ଗଠନ କରିବାକୁ ତାଲିବାନକୁ ପରାମର୍ଶ। ଅଗଷ୍ଟ 19-22 ଯାଏ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଓଡ଼ିଶା ଗସ୍ତ। ରାଜ୍ୟରେ ରୁଷା ପାଣ୍ଠି ବିନିଯୋଗର କରିବେ ସମୀକ୍ଷା। ଉଚ୍ଚଶିକ୍ଷା ମନ୍ତ୍ରୀ ଅଧିକାରୀଙ୍କ ସହ କରିବେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। କରୋନା ଆଣ୍ଟିଜେନ୍ ଟେଷ୍ଟିଂ କିଟ୍ ରପ୍ତାନୀ ଉପରେ ପ୍ରତିବନ୍ଧକ। ତୃତୀୟ ଲହରର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ଆଗୁଆ ପଦକ୍ଷେପ। ବୈଦେଶିକ ବାଣିଜ୍ୟ ନିର୍ଦ୍ଦେଶାଳୟ ପକ୍ଷରୁ ନୋଟିସ୍, ଏକ୍ସପୋର୍ଟ ପୂର୍ବରୁ ନେବାକୁ ହେବ ଡିଜିଏଫ୍ଟିର ଅନୁମତି। ବିଜୁଳି ଦର ବୃଦ୍ଧି ନେଇ ବଢ଼ୁଛି ଅସନ୍ତୋଷ। ବିଦ୍ୟୁତ୍ ବଳକା ରାଜ୍ୟ ହୋଇ ବି ଅଧିକ ବିଲ୍ ଦେଉଛନ୍ତି ଓଡ଼ିଶାର ଉପଭୋକ୍ତା। ଅନ୍ୟ ରାଜ୍ୟ ତୁଳନାରେ ଅଧିକ ଦରକୁ ବି ବିରୋଧ ଦେଖିବା ଅର୍ଗସ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ରୋମାଞ୍ଚକର ଲର୍ଡ୍ସ ଟେଷ୍ଟରେ ଭାରତର ଐତିହାସିକ ବିଜୟ। 151 ରନ୍ରେ ଇଂଲଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। ସାମି, ବୁମ୍ରାହ, ସିରାଜଙ୍କ ଦମଦାର ପ୍ରଦର୍ଶନ। ରାହୁଲ ମ୍ୟାନ୍ ଅଫ୍ ଦ ମ୍ୟାଚ୍। ଭାରତ 1-0 ସିରିଜରେ ଆଗୁଆ। ଶେଷରେ ପ୍ରଶଂସା ସାଉଁଟୁଛନ୍ତି ଶିଳ୍ପୀ ସରିତା। ପେନ୍ସିଲ ଓ ବାଲିରେ ଦେଉଛନ୍ତି ଯାଦୁକରୀ ସ୍ପର୍ଶ। ଏବେ ଚିତ୍ରକଳାକୁ ମିଳିଲା ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ। ମାସ୍କ ବ୍ୟବହାର ନେଇ ବାଲି ଓ ଥର୍ମୋକୋଲ ମୂର୍ତ୍ତି ଜରିଆରେ ବାର୍ତ୍ତା।